ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चक्रजीनं भद्रायां वामभागे रथचरणयुतं ब्रह्मरुद्रेन्द्रवन्दे देवानां सारमेकं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଜାନୁଆରୀ ମାସ 25 ତାରିଖ ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ସୌର ମାସ ମକର 11 ଦିନ। ଆଜି ଦେବାଭିଷେକ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥ ଦେବଙ୍କର ରାଜାଧିରାଜ ବେଶ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ପୂର୍ଣ୍ଣିମାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ମତ୍ସ୍ୟ ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 23 ମିନିଟରୁ ଦିବା 2ଟା 47 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 24 ମିନିଟ୍ 58 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 32 ମିନିଟ୍ 1 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1 ବାଇ 1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଜରୁରୀ କାମର ସଫଳତା ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପରିବାରରେ ଏକତା ଓ ସୁଖ ବୃଦ୍ଧି ହେବ। ସୁସ୍ୱାଦୁ ଖାଦ୍ୟ ଭୋଜନର ଯୋଗ ରହିଛି। 2 ବାଇ 1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ବେପାର ବୃତ୍ତିରେ ଆଶାଜନକ ଫଳ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ କାମରେ ପ୍ରଶଂସା ହେବ। ବୈବାହିକ ଜୀବନ ଖୁସି ଭରା ରହିବ। 3 ବାଇ 1 କୃତିକା ନକ୍ଷତ୍ର, ମେଷ ରାଶି। ଅଧୁରା କାମ ନିର୍ଦ୍ଦିଷ୍ଟ ସମୟରେ ପୂରଣ କରିନେବେ। ଅଫିସରେ ବଡ଼ ଯୁକ୍ତି କରିବାରେ ସୁଯୋଗ ମିଳିପାରେ। ବନ୍ଧୁ ତାଲିକାରେ ଭଲ ଲୋକ ଯୋଡ଼ି ହେବାର ମଧ୍ୟ ଯୋଗ ରହିଛି। ଗ୍ରାମ ଦେବତୀଙ୍କ ଆଶୀର୍ବାଦ କରି ନିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3 ବାଇ 2 କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। ସମୟ ଆଉ ରାଜନୈତିକ ଓ ସାମାଜିକ କାର୍ଯ୍ୟରେ କଟିବ। ମିତ୍ରଙ୍କର ପୁରା ସହଯୋଗ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ପାରିବାରିକ ସମ୍ବନ୍ଧ ବହୁତ ମଜବୁତ ରହିବ। 4 ବାଇ 2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ଧ୍ୟାନ ଲକ୍ଷ୍ୟସ୍ଥଳ ଆଡ଼କୁ ସଜାଇ ରଖନ୍ତୁ। ପାରିବାରିକ ସହଯୋଗ ପାଇବେ। ବ୍ୟବସାୟୀଙ୍କ ଲାଗି ଧନ ଲାଭ ଯୋଗ ରହିଛି। 5 ବାଇ 2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କର ଉନ୍ନତି ହେବ। ନେତା ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ବ୍ୟବସାୟୀଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିବ। ଓಂ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 5 ବାଇ 3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଖୁବ୍ ମଜା କରିବେ ଓ ଖୁସିରେ ମଧ୍ୟ ରହିବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଅଫିସରେ ଆପଣଙ୍କର କର୍ତ୍ତୃତ୍ୱ ବଢ଼ିବ। ବ୍ୟବସାୟୀଙ୍କ ଆଶାଠୁ ଅଧିକ ଲାଭ ମିଳିବାର ଯୋଗ ରହିଛି। 6 ବାଇ 3 ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଚାକିରି ବୃତ୍ତିରେ ପରିସ୍ଥିତି ଉତ୍ତମ ରହିବ। ଜୀବନସାଥୀଙ୍କ କୌଣସି ଉପହାର ଦେବା ପାଇଁ ଭାବିବେ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହିଛି। 7 ବାଇ 3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଜୀବିକାରେ ବଡ଼ ସଫଳତା ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ବୈବାହିକ ଜୀବନ ଖୁସି ଭରା ରହିବ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 7 ବାଇ 4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହା ଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ପରିବାର ଲୋକଙ୍କୁ ଆପଣଙ୍କ ଠାରୁ ବହୁତ ଅପେକ୍ଷା ରହିବ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଗ୍ରହ ବଢ଼ିବାର ଯୋଗ ରହିଛି। 8 ବାଇ 4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସବୁ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। କିଛି ଲୋକ ଆପଣଙ୍କୁ ସାହାଯ୍ୟ ମାଗିବେ। ଛାତ୍ରଙ୍କୁ ଲେଖାପଢ଼ାରେ ସିନିୟରଙ୍କ ସାହାଯ୍ୟ ମିଳିବାର ଯୋଗ ରହିଛି। 9 ବାଇ 4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ନେଇ ଚିନ୍ତା କରିବେ। ବାହନ କିଣିବା ଲାଗି ମନ ବଳିବ। ଜୀବନସାଥୀଙ୍କ ଠାରୁ ଉପହାର ପାଇବେ। ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 10/5 ମଘା ନକ୍ଷତ୍ର ସିଂହ ରାଶି, ପୁରୁଣା ବ୍ୟବସାୟ ସଉଦାରୁ ଅନେକ ଲାଭ ହେବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ପ୍ରତିପତ୍ତି ବଢ଼ିବ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଲୋକଙ୍କ ସହିତ ମିଶିବା ଲାଭପ୍ରଦ ହେବ। ବ୍ୟବସାୟରେ ବଡ଼ ଡିଲ୍ କରିପାରନ୍ତି। କୌଣସି ଭଲ କମ୍ପାନୀରେ ଚାକିରିର ସୁଯୋଗ ମଧ୍ୟ ଆସିପାରେ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆସିବ। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, ଆପଣ ନିଜ କାମରେ ପ୍ରଶଂସା ଓ ପୁରସ୍କାର ପାଇବେ। କାରବାର ବୃଦ୍ଧି ଲାଗି ଦିନଟି ବହୁତ ବଢ଼ିଆ। ଧନ ସମ୍ପତ୍ତି ବୃଦ୍ଧି ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିଛି। 13/6 ସ୍ଥାନ କ୍ଷେତ୍ର କନ୍ୟା ରାଶି, ଅଫିସରେ ନିଜର ମତ ରଖିବାରେ ସଫଳ ହେବେ। ବ୍ୟବସାୟରେ ଲାଭ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିବା ପୂର୍ବରୁ ତାଙ୍କ ବ୍ୟବହାରକୁ ଟିକେ ବୁଝନ୍ତୁ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ନୂଆ ଲୋକମାନଙ୍କ ସହିତ ମିଶିବାର ଅବସର ମିଳିବ। ଅଫିସରେ ଆପଣଙ୍କ ପ୍ରଦର୍ଶନ ବହୁତ ବଢ଼ିଆ ରହିବ। କଳାକାରଙ୍କ ଲାଗି ଦିନଟି ଭଲ ଅଛି। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଏ କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 2/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାମ କରିବେ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବାର ଯୋଗ ରହିଛି। 15/7 ସ୍ୱାତୀ ନକ୍ଷତ୍ର ତୁଳା ରାଶି, ଆପଣଙ୍କର ବୃଦ୍ଧି ପାଇଥିବା ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେବେ। ଜରୁରୀ କାମରେ ସଫଳତା ପାଇବେ। ପରିବାରରେ ଖୁସିର ଆଗମନ ହେବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ପ୍ରଭୁଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ। ବେପାର କାମରେ ପାଖ ସହରକୁ ଯିବାର ଯୋଗ ରହିଛି। ଚାକିରି ଖୋଜୁଥିବା ମହିଳାଙ୍କୁ ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ଓ ଉଷନସେଇ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8 ବିଶାଖା ନକ୍ଷତ୍ର ବିଛା ରାଶି, ଦିନଟି ଆପଣଙ୍କ ଲାଗି ଭଲ ହୋଇପାରେ। ଯଦିଓ ବୁଦ୍ଧିମାନର ସହିତ ଅଧିକ ପରିଶ୍ରମ କରିବେ, ବଡ଼ ବ୍ୟବସାୟର ସଉଦା ହାତରେ ଲାଗିପାରେ। କୋର୍ଟ କଚେରୀ ମାମଲାରେ ଉଦ୍ବେଗ ବଢ଼ିବାର ଯୋଗ ରହିଛି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ରୂପରେଖ ପ୍ରସ୍ତୁତ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। କାରବାରରେ ଉନ୍ନତିର ସୁଯୋଗ ମଧ୍ୟ ପାଇବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜୀବିକାରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ନିକଟରେ ସାବଧାନତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଦିନଟି ଭଲରେ କଟିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 19/9 ମୂଳା ନକ୍ଷତ୍ର ଧନୁ ରାଶି, କ୍ୟାରିୟରରେ ସୁଧାର ପାଇଁ ଭଲ ଦିନଟି ଆଜି। କୌଣସି ଅନୁବନ୍ଧ ପାଇଁ ଭଲ ସୁଯୋଗ ଆସିବ। ସମାଜରେ ମାନ ସମ୍ମାନ ପାଇବେ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବାର ଯୋଗ ମଧ୍ୟ ରହିଛି। 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁ ରାଶି, ଅଫିସରେ ନୂଆ କାମ ମିଳିବ। ବନ୍ଧୁଙ୍କ ଜନ୍ମଦିନ ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ପ୍ରିୟତମଙ୍କ ସହିତ ବାହାରେ ରାତ୍ରି ଭୋଜନ କରିବାର ମଧ୍ୟ ଯୋଗ ରହିଛି। 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁ ରାଶି, ବେପାରରେ ଲାଭ ପାଇ ମନୋଯୋଗରେ କାମ କରିବେ। ନୂଆ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ ହେବାର ମଧ୍ୟ ଯୋଗ ରହିଛି। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, କାମକୁ ଠିକ୍ ରୂପେ ନିର୍ବାହ କରିବେ ହେତୁ ସନ୍ତୋଷ ଅନୁଭବ କରିବେ। ସମ୍ମାନିତ ଲୋକଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟରେ ସହକର୍ମୀଙ୍କ ମାଧ୍ୟମରେ ଲାଭ ପାଇବେ। ପ୍ରିୟବନ୍ଧୁଙ୍କ ସହିତ ସିନେମା ଦେଖିବାକୁ ଯିବାର ଯୋଗ ରହିଛି। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, କାରବାର ବୃଦ୍ଧି ଲାଗି ପରିବାର ଲୋକଙ୍କ ଠାରୁ ପରାମର୍ଶ ମିଳିବ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସାବଧାନତାର ସହ ଯାନବାହନ ଚଳାନ୍ତୁ, କ୍ଷତି ହୋଇପାରେ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ଭବିଷ୍ୟତକୁ ନେଇ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଚାକିରି କ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ପାଇବେ। ବ୍ୟବସାୟରେ ଲାଭ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦିନଟି ଭଲରେ କଟିବ। 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭ ହେବ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଅଫିସରେ କୌଣସି ଖୁସି ଖବର ମିଳିବ। ପ୍ରେମ ବେପାର ଲାଗି ଦିନଟି ବହୁତ ବଢ଼ିଆ ରହିବ। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କର ମନ ପୂଜା ପାଠରୁ ଅଧିକ ଲାଗି ରହିବ। ଇଞ୍ଜିନିୟରଙ୍କ ଲାଗି ଦିନଟି ଅନୁକୂଳ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବାର ଯୋଗ ରହିଛି। 25/11 ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଦୀର୍ଘ ଦିନରୁ ଅଟକିଥିବା ଆର୍ଥିକ ମାମଲାରେ ସମାଧାନ ହେବ। ନୂଆ ଲୋକମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 25/12 ପୂର୍ବ ଭାଦ୍ରପଦ, ମୀନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ। ସାହସିକ ଫଇସଲାରେ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ବଜାୟ ରହିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବାର ଯୋଗ ରହିଛି। 26/12 ଉତ୍ତର ଭାଦ୍ରପଦ, ମୀନ ରାଶି। କାମ ସମ୍ପୂର୍ଣ୍ଣ କରିବା ଲାଗି ନିଜ ଉପରେ ଭରସା ଦେଖି ପରିଶ୍ରମ କରନ୍ତୁ। ନୂଆ ଲୋକଙ୍କ ସହିତ ମିଶିଲେ ଜୀବନରେ ପରିବର୍ତ୍ତନ ଆସିବ। ପ୍ରେମ ସମ୍ବନ୍ଧ ମଧୁର ରହିବାର ଯୋଗ ରହିଛି। 27/12 ରେବତୀ ନକ୍ଷତ୍ର, ମୀନ ରାଶି। କାମକୁ ନେଇ ଚିନ୍ତିତ ରହିପାରନ୍ତି। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ନିଶ୍ଚିନ୍ତ ହେବ। ଅର୍ଥ ଦିଆ ନିଆ ସମୟରେ ସାବଧାନତା ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଆଜି ସାହାଯ୍ୟ ମିଳିବ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏଇ ଥିଲା ଆଜିର 12ଟି ରାଶିର ଭଲ ମନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।